ସ୍ୱାଗତ ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ଘଡ଼ାଇ ସାହିତ୍ୟାଗାରକୁ ଆପଣମାନଙ୍କ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। ଏହି କବିତା ଏକ ବ୍ୟଙ୍ଗ କବିତା। ଏଥିରେ ଆଜିକା ରାଜନୀତିର ପ୍ରକୃତ ଚିତ୍ର ସବୁ ଶବ୍ଦ ମାଧ୍ୟମରେ ଅଙ୍କାଯାଇଛି। ଆଶା ଆପଣମାନଙ୍କୁ ଭଲ ଲାଗିବ। କବିତା ଶୀର୍ଷକ ଏତେ ନୂଆ ରାଜନୀତିଆ ଖେଳ, ଏତେ ନୂଆ ରାଜନୀତିଆ ଖେଳ। ଏ ନାନୀ, ଏ ଖୁଡ଼ି, ଏ ଭୋଟ ଗୋଟିଏ ଦିଅ, ମୁଁ ତୁମରି ଗାଁ ଝିଅ, ଏବେ ତୁମରି ଗାଁ ବୋହୁ। ପାଞ୍ଚ ବର୍ଷକୁ ଯିବ ଖଲ ଖଲ ଝରେଇ ଦେବି ମହୁ, ମୁଁ ଚଖେଇ ଦେବି ମହୁ। ଏ ଦାଦା, ଏ କକା, ଫିଟିଲା ଅଢ଼ଣୀ ମୋର, ବଦି ପାଇଁ ମୁଁ ଆତୁର, ଗାଁ ସଡ଼ ସଡ଼ ପଚାକା ଦୁଅକୁ କରିବି ଆଗ ମୁଁ ଦୂର, ମୁଁ ଗଢ଼ିଦେବି ପକ୍କା ଘର। ଆସମ ମା ମାଉସୀ, ତୁମ ପାଦକୁ ଦେବି ଆଉଁସି, ଆସମ ମା ମାଉସୀ, ତୁମ ପାଦକୁ ଦେବି ଆଉଁସି। ଅନ୍ଧାରିଆ ଘରେ ନୋଟ ଜଗିଛି, ଫୁଟୁଛି କଳାରେ ମାଉଁସ, ହୁତୁ ହୁତୁ ଜଳେ ଘାସ, କୁକୁଡ଼ା ଖାଇବ, ବତକ ଖାଇବ, ମେଣ୍ଢା ଖାଇବ କି ଖାସି, ସକାଳ ହେଲେ ଆଙ୍ଗୁଳି ଟିପ ମୋ ଝୁଲାରେ ପଡ଼ିବ ଖସି, ତୁମ ମୁହଁ ଚାହିଁ ଦେବି ହସି। ଧର୍ମ ଭାଇ କରମ ଶିଖାଇ ମୋ କପାଳେ ଦେଇଛି ଲେଖି, ଅଲେଖା ହେଲେ ଅପାଠୋଇ ହେଲେ ଟଙ୍କା ପରା ମୋର ସାଥୀ, ମୁଁ ବୁଝେଇ ଦେବି ବତୀ, ସପନେ ପାଇବ ରାତି, ଧନୀ ହେବି ରାତାରାତି। କାମ ସରଳ ନା ବହିବ ଝାଳ, ମୁଠା ମୁଠା ଧନ ଦେବି ମୁଁ ପିଞ୍ଚି, ତୁମ ମୁହଁରେ ଦେବି ଖେଞ୍ଚି, ମୁଁ ରଖିଛି ଧନ ସଞ୍ଚି। ମାନ ମହତ ଚୁଲିକି ଯାଉ, ମୁଁ ଜିତିବି ହସି ହସି, ମୁଁ ଲୁଟିବି ହସି ହସି, ଭାଗବାଣ୍ଟରା ଅଧାକୁ ଅଧା ତୁମେ ପାଇ ହେବ ଖୁସି, ମୁଁ ଅଧା ବାଟେ ଯିବି ଖସି, ମୁଁ ଅଧା ବାଟେ ଯିବି ଖସି। ଶୀତୁଆ ରାତି ଅନ୍ଧାର ପଥ, ମଝି ବାଟରେ ଖଳିବା ଗାତ, ବିରୋଧୀ ଯିବେ ପଡ଼ି ତା ଉପରେ ଯିବା ମାଡ଼ି, ଆମ ଗାଡ଼ି ଯିବ ଗଡ଼ି ଗଡ଼ି, ତା ପଉଁଶ ଯିବେ ବୁଡ଼ି। ବିରୋଧୀ ନା ଚୁଲିରେ ଜଳୁ, ଆମକୁ ସିଂହାସନଟେ ମିଳୁ, କୌଶଳ କଳା କାଣ୍ଡି, ଉଲଟ କରିବା ହାଣ୍ଡି, ମଝି ଦାଣ୍ଡରେ ଚିହ୍ନଟ ହେଉ ଆମ ନିର୍ମଳ ଭାବ ମୂରତି, ଆଦରେ ଆମ ସାଥୀ ପାଇବ ଯଦି ଗତି, ନହେଲେ ଖେଳ ଖେଳିବି ମୁହିଁ, ହାଣ୍ଡିରେ ବିଷ ଦେବି ମିଶାଇ, ଝିଅ ହେବିନି ବୋହୁ ହେବିନି, ଭୁଲିବି ସବୁ ରୀତି, ମୁଁ ଭୁଲିବି ସବୁ ରୀତି, ତୁମ ଛାତିରେ ମାରିବି କାତି, ତୁମ ପିଠିରେ ମାରିବି କାତି।